ଦେଖନ୍ତୁ, ଓଡ଼ିଶାର ଗରିବ ଲୋକଟିଏ ଛାତ ଖଣ୍ଡେ ପାଇବା ପାଇଁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଯୋଗାଇ ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 28 ଲକ୍ଷ ଘର କେନ୍ଦ୍ର ସରକାର ଆମ ଓଡ଼ିଶା ରାଜ୍ୟ ସରକାରକୁ ଯୋଗାଇ ସାରିଛନ୍ତି, କିଭଳି ଭାବରେ ଗରିବ ଲୋକଟିଏ ଛାତ ଘର ଖଣ୍ଡଟିଏ କରିକି ରହିପାରିବ। କିନ୍ତୁ ଦୁଃଖ ଏବେ ପରିତାପର ବିଷୟ, ଆପଣ ଜାଣିଥିବେ କେଉଁଭଳି ଭାବରେ, ମୁଁ ତାକୁ ତ ପୁନରାବୃତ୍ତି କରିବାକୁ ଯାଉନି, କେଉଁଭଳି ଭାବରେ ଯୋଗ୍ୟ ବ୍ୟକ୍ତି ଚୟନ କରିବା ପାଇଁ କେଉଁଭଳି ଭାବରେ ରାଜ୍ୟ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରିଥିଲେ, ଏବଂ ଯେଉଁମାନେ ବିଜୁ ଜନତା ଦଳ ପାଇଁ ଭୋଟ୍ କରିବେ, ଭୋଟ୍ ପ୍ରଚାର କରିବେ, ତାଙ୍କର ଯଦି ଛାତ ଘର ଅଛି ତାକୁ ଆଉଥରେ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଗୟା ପ୍ରସାଦ, ଆପଣ ଜାଣିଥିବେ ସମସ୍ତଙ୍କ ପାଖରେ ଆପଣ ଖବର ଅଛି, ଗୟା ପ୍ରସାଦ କମିଟି ଆସିଥିଲେ ଏବଂ 5ଟି ଜିଲ୍ଲାକୁ ସେ ବୁଲିଥିଲେ। ସେଇ 5ଟି ଜିଲ୍ଲାରେ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିଲେ ମଧ୍ୟ ସେପଟେ ଟିପ୍ପଣୀ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କେଉଁଭଳି ଭାବରେ ଏସବୁ ବିଡ଼ିଓ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଏଇ ଦୁର୍ନୀତି ପାଇଁ ରାଜି ଅଛନ୍ତି, ମାନେ ଦାୟୀ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ତଳତଳିଆ କିଛି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବଡ଼ ବଡ଼ିଆ ଅଫିସରମାନଙ୍କୁ ଘଣ୍ଟ ଘୋଡ଼ାଇଲେ। କିନ୍ତୁ ଆଜି ଆମର ପ୍ରଶ୍ନ ହେଉଛି, ଆଜି ଯେଉଁ 9,69,000 ଏବେ ବର୍ତ୍ତମାନ ସୁଦ୍ଧା ଏଇ ଗତ 2 ମାସ ଭିତରେ କେନ୍ଦ୍ର ସରକାର ଯୋଗାଇଥିଲେ ଏବଂ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ଅଫିସ ଆଗରେ ଯେଉଁମାନେ ଯୋଗ୍ୟ ଯେଉଁମାନେ ହିତାଧିକାରୀ ତାଙ୍କର ମଧ୍ୟ ଗୋଟେ ତାଲିକା ପ୍ରକାଶ ପାଇଥିଲା ଏବଂ 15 ଦିନ ମଧ୍ୟରେ ତାଙ୍କ ଉପରେ ଆପତ୍ତି ଅଭିଯୋଗ ଥିଲେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଇକି କେଉଁମାନେ ଯୋଗ୍ୟ ଏବଂ ଅଯୋଗ୍ୟ ବାଦ ପଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆପଣ ଦେଖିଥିବେ ବା ପାଖାପାଖି 1,00,000ରୁ ଉର୍ଦ୍ଧ୍ୱ ଲୋକ ଅଯୋଗ୍ୟ ବୋଲି ସେତୁ ପ୍ରମାଣିତ ହୋଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ ବ୍ୟକ୍ତିମାନଙ୍କୁ ସେମାନେ ଚୟନ କରିଥିଲେ। କେନ୍ଦ୍ର ସରକାର ଯେତେବେଳେ ତାଗିଦ୍ କଲେ ସେତେବେଳେ ଆଉଥରେ ସର୍ଭେ କରାହେଲା, ନହେଲେ ତ ଏ 9 ଲକ୍ଷ ଅଯୋଗ୍ୟ ଲୋକ 1,20,000 ପାଖାପାଖି 1.5 ଲକ୍ଷ ଲୋକ ଅଯୋଗ୍ୟ ଲୋକ ମଧ୍ୟ ତାକୁ ଘର ପାଇଯାଇଥାନ୍ତେ। ତେଣୁ ବର୍ତ୍ତମାନ ଉଠୁଛି ଏଇ ଯେଉଁ 9 ଲକ୍ଷରୁ ଆପଣମାନେ ଜାଣିଥିବେ କିଭଳି ଭାବରେ ଭୂମିହୀନମାନଙ୍କୁ ମଧ୍ୟ, କେବଳ ଏଇ 9 ଲକ୍ଷ ନୁହଁ, ବିଗତ 18 ଲକ୍ଷ ଲୋକରେ ମଧ୍ୟ ଯେଉଁ ଭୂମିହୀନ ଲୋକ ଯାହାର ଭୂମି ନାହିଁ ତାଙ୍କ ନାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଆସିଛି ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସେ ଭୂମିହୀନମାନଙ୍କୁ ଜାଗା ଯୋଗାଇବେ ଏବଂ କେନ୍ଦ୍ରରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଅଛି ତାଙ୍କ ଘର କିଭଳି କାର୍ଯ୍ୟାନ୍ୱୟନ ହେବ ତା ପାଇଁ ପଦକ୍ଷେପ ନେବେ। ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି, ଆମର ନିଆଳି ବ୍ଲକର ଜଲାରପୁର ପଞ୍ଚାୟତ, ମୋ ଭାଇ ବୋଉ ସେଠି ସରପଞ୍ଚ ଅଛି, ଆମ ପଞ୍ଚାୟତରେ 12ଟି ହିତାଧିକାରୀ ଚୟନ ହୋଇଥିଲେ କିନ୍ତୁ ବର୍ତ୍ତମାନ 3 ଜଣ ଲୋକ ଯେହେତୁ ଭୂମି ନାହିଁ ତାଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି କିନ୍ତୁ ସେ ଘର ପାଉନାହିଁ କି ତା ଘର ହେବନି ଏବଂ ସରକାରଙ୍କର ନିୟମ ଅଛି ବେନିଫିସିଆରି ଆଉ ଟ୍ରାନ୍ସଫର ହୋଇପାରିବନି, ତା ନାଁରେ ଯେଉଁ ଘରଟି ଆସିଛି ସେ ଘର ରହିଲା ଏବଂ ସରକାର ଯେବେ ତାକୁ ଭୂମି ଯୋଗାଇବେ ତାପରେ ସେ ଘର କରିବ। ତାମାନେ ଏଇ 9 ଲକ୍ଷରୁ ଯାହା ଆମ ପାଖରେ ଖବର ଅଛି ପାଖାପାଖି 1,00,000 ଲୋକ ଭୂମିହୀନ ଲୋକଙ୍କର ଆଦେଶନାମା ଥିଲେ ମଧ୍ୟ କିନ୍ତୁ କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ କାରଣ ତା'ର ଭୂମିଟିଏ ନାହିଁ ଏବଂ ବିଗତ 18 ଲକ୍ଷ ମଧ୍ୟ ଆଗରୁ ଯେଉଁ ଘର ଦିଆଯାଇଥିଲା ତା ଦେହରେ ମଧ୍ୟ 1,00,000 ଭୂମିହୀନ ଲୋକଙ୍କର ଏବେ ଘର କରିନାହାନ୍ତି ଏବଂ ସେ ପଇସା ଏବଂ ସେ ହିତାଧିକାରୀଙ୍କର ମଧ୍ୟ ଏପର୍ଯ୍ୟନ୍ତ ଅଛି।